ହ୍ୟାଲୋ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ତ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି ଆଉ ଆଜି ମୁଁ ଦେଖେଇବାକୁ ଯାଉଛି ଆମେ କିପରି ତାଳ ପିଠା କରିବା। ତାଳ ପିଠା କରିବା ପାଇଁ ମୋ ସାଙ୍ଗ ଘରୁ ମୁଁ ତାଳ ଆଣିଥିଲି। ତାଳ ଆଣିକି ତାକୁ ଛଡ଼େଇ ଛୁଡ଼ା ଦେଇଛି। ତାପରେ ମା ଏବେ ସେ ତାଳକୁ କୁରିକି ତାର ସବୁ ବାହାର କରୁଛନ୍ତି ଯେ ତାଳର ଯେଉଁଟା ଖାଇବା ଅଂଶ, ଖାଇବା ବାହାର, କାରଣ ତା ପାରୁ ଗୁଡ଼ାକ ସେଇଟା ତ ଖାଇ ହେବନି, ଦାନ୍ତରେ ଗଳିଯାଏ, ପାଟିରେ ଲାଗିଯାଏ। ତ ତାକୁ ମା କୁରି କୁରିକା ଧୋଇକି ଭଲସେ ସଫା କରିକି ତାକୁ ପୁରା ବାହାର କରୁଛନ୍ତି। ବାହାର କରିସାରିଲା ପରେ ଏବେ ସିଏ ତାଙ୍କୁ ହେଉଛି ତାଳକୁ ଜନ୍ତେଇବେ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଯଦି ତାଳ ପିଠା ଶିଖିନାହାନ୍ତି, ଶିଖିଯାଆନ୍ତୁ। ଏଇ ଦେଖନ୍ତୁ, ମା ଏବେ ସେ ତାଳକୁ କୁରୁଛନ୍ତି। ଭଲସେ ଧୋଇ ସାରିଲା ପରେ ଏବେ କୁରିକି ତା ତାଳ ଅଂଶଟା ବାହାର କରିବେ। ତାପରେ ପାରୁକୁ ଅଲଗା ମାନେ କରିଦେବେ, ତା ପାରୁ ଅଂଶଟା ଯେମିତି ଆମ ପାଟିରେ ଖାଇବାରେ ଲାଗିବନି। ଏବେ ମୁଁ ନଡ଼ିଆ ଗୋଟେ ନେଇକି ଫଟେଇବାକୁ ଚାଲିଲି। ନଡ଼ିଆ ଫଟେଇ ଦେଇଛି। ନଡ଼ିଆ ଫଟେଇ ଦେଇକି ନଡ଼ିଆ ପାଣିକୁ ମୁଁ ଗୋଟେ ବେଲାରେ ରଖିଦେଇଛି। ଦେଖିପାରୁଥିବେ ଆପଣ, ମୁଁ ବେଲାରେ ରଖିଦେଇଛି। ଆଉ ନଡ଼ିଆ ଟିକେ ପକେଇଲି ତାଳରେ, ବହୁତ ଟେଷ୍ଟ ଲାଗେ। ନଡ଼ିଆ କୁରିକି ପକାନ୍ତୁ କି ଆପଣ ଗୋଟା ଗୋଟା କାଟିକି ଛୋଟ ଛୋଟ ପିସ୍ କରିକି ବି ପକାଇ ପାରିବେ, କିନ୍ତୁ ମୋତେ କୁରିକି ପକେଇତେ ଭଲ ଲାଗେ, ମାନେ ଖାଇବା ଟେଷ୍ଟ ଟିକେ ବଢ଼ିଆ ଲାଗେ। ଆଉ ଏଇଠି ଆମର ଗୋଟେ କୁନୁ ଛୁଆଟେ। ତାପରେ ଦେଖନ୍ତୁ, ମା ଏବେ ପାରୁ ଅଲଗା କରିଦେଇକି ତାକୁ ବସେଇ ଦେଇଛନ୍ତି ଗ୍ୟାସ୍ରେ ତାକୁ ଜନ୍ତିବା ପାଇଁ। ଜନ୍ତୁଛନ୍ତି ମାନେ ଗୋଳଉଛନ୍ତି, ଦେଖୁଛନ୍ତି ଯେ କାଳେ ଖଦଡ଼ ଅଂଶ କିଛି ବା ସେ ପାରୁ ଅଂଶ କିଛି ରହିଯାଇଛି କି ହେଲା। ତାପରେ ଆମର ତ ଆଜିକାଲି ସମସ୍ତେ ଡାଏଟ୍ ବାଲା, ତ ଚିନି ବଦଳରେ ଆମେ ଗୁଡ଼ ୟୁଜ୍ କରୁଛେ। ଗୁଡ଼ ୟୁଜ୍ କଲେ ସୁଗାର ଏତେ ମାତ୍ରାରେ କଣ୍ଟେଣ୍ଟ ହେବନି, ମାନେ ଦେହ ପାଇଁ କ୍ଷତିକାରକ ନୁହଁ। ତାପରେ ଟିକେ ସୁଜି ପକାଇଦେଲେ। ସୁଜି ପକାଇ ଦେଇକି ଏବେ ତାକୁ ଗୋଳେଇବା, ଗୋଳେଇବା, ଗୋଳେଇବା। ତାକୁ ପୁରା ମିକ୍ସଚର୍ ମାନେ ମିକ୍ସ କରିଦେବା ସବୁ ଏକାଥରେ, ଯେମିତିକା ପାଗ ଧରିବ। ତାପରେ ସୁଜି ପକାଇ ସାରିଲା ପରେ ଆମେ ନଡ଼ିଆ କୁର ପକାଇବା। ନଡ଼ିଆ କୁର ପକାଇ ଦେଇକି ପୁଣି ଗୋଳେଇବା, ପୁଣି ଗୋଳେଇବା, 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 ଯେମିତି ସବୁ ଏକାଥରେ ମିଶି ମୁଶା ଯିବେ। ତାପରେ ଆମେ ଦେଖିବା, ମୁଁ ଏବେ ନିଜେ ଗୁଲା ଗୁଲା, ଛୋଟ ଛୋଟ କୁନି କୁନି ଗୁଲା ଗୁଲା କରିକି ମୁଁ ତେଲ ଗରମ କଢ଼େଇରେ ମୁଁ ତାକୁ ଛାଣିବା ପାଇଁ ପକାଇଦେଲି। ଏବେ ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ମୁଁ ଛାଣି ସାରିଲା ପରେ ଟେଷ୍ଟ କଲି। ଟେଷ୍ଟ କରି ସାରିଲା ପରେ ବହୁତ ବଢ଼ିଆ ଥିଲା। ତା ପାରୁ ଅଂଶ ବି ନଥିଲା, ଗୁଡ଼ ପଡ଼ିଥିଲା। ଦେହ ପାଇଁ କ୍ଷତିକାରକ ବି ନୁହେଁ, ଦେହ ପାଇଁ ଭଲ। ଆପଣମାନେ ଦେଖିକି ଏଇ ଭିଡ଼ିଓ ମାଧ୍ୟମରେ ତାଳ ପିଠା ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।